ମୟୂରଭଞ୍ଜ ଭିଜିଟ୍ର ପାର୍ଟ ଟୁର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ଆମେ ଯେତେବେଳେ ମୟୂରଭଞ୍ଜ ଆସିଥିଲୁ, ପ୍ରଥମେ ଭୀମକୁଣ୍ଡ ଯାଇଥିଲୁ। ଭୀମକୁଣ୍ଡରେ ଲାଟ୍ରିନ୍ ବାଥରୁମ୍ କିଛି ସୁବିଧା ନଥିଲା। ତ ଆମେ ସେଠୁ ବାହାରିଥିଲୁ କେଉଁଠି ନା ଖିଚିଂ। ଜଣଙ୍କୁ ପଚାରିଥିଲୁ କେଉଁଠି ଲାଟ୍ରିନ୍ ବାଥରୁମ୍ ସୁବିଧା ହେବ, ସେ ଜଣେ କହିଲେ ଖିଚିଂ। ତ ଆମେ ଏମିତି ବାଟରେ ଯାଉ ଯାଉ ଗୋଟେ ଲୋକଟା, ମାନେ ଜଷ୍ଟ ଦୋକାନୀ ପଚାରିଲେ, ଏଇଠି କେଉଁଠି ସୁବିଧା ହେବ କି? ସେ କହିଲେ, ଏଇଠୁ ତ ଆପଣଙ୍କୁ 50-60 କିଲୋମିଟର ଖିଚିଂ ପଡ଼ିଯିବ। ତ ଆପଣ ପହଞ୍ଚୁ 12ଟା ଗୋଟେ ହେଇଯିବ। ତ ଆପଣ ଗୋଟେ କାମ କରନ୍ତୁ, ପାଖରେ ଝରଣା ଅଛି, ତ ଆପଣ ସେଇଠି ବି ଆରାମସେ ଲାଟ୍ରିନ୍ ବାଥରୁମ୍ କରି ଗାଧେଇ ପାରିବେ। ତ ଆମେ ସବୁ ପିଲା ସେଇଠି ଯାଇଥିଲୁ। ଠିକ୍ ଅଛି, ଆପଣମାନେ ଦେଖିଲେ ଟିକେ ପୂର୍ବରୁ। ତ ଆମେ ସେଠି ଗାଧୁଆ ପାଧୁଆ କରିସାରିଲା ପରେ ଆମ ନଜରରେ ପଡ଼ିଥିଲା ଗୋଟେ ମାନେ ସୁନ୍ଦର ଶିବ ମନ୍ଦିର ପଡ଼ିଥିଲା। ତ ଆମେ ବି ଜାଣିନଥିଲୁ, ମାନେ ମନ୍ଦିର ଭିତରେ ମାନେ ଠାକୁରଙ୍କର 100ରୁ ଉର୍ଦ୍ଧ୍ୱ ରୂପ, ମାନେ ଶିବଙ୍କର ଯେଉଁ ରୂପ ଅଛି ସବୁ 100ରୁ ଉର୍ଦ୍ଧ୍ୱ ଭାବରେ, ମାନେ ଲିଙ୍ଗ ଇଏ ସବୁ ଠାକୁରଙ୍କର ସବୁ ରୂପ ସେଠି ବର୍ଣ୍ଣନା କରାଯାଇଛି। ତ ମୁଁ ଏ ଭିଡ଼ିଓରେ ଆପଣମାନେ ଏଇଥିପାଇଁ ଦେଖେଇ ପାରୁନି, ମାନେ ପୂଜକମାନଙ୍କ କହିବା କଥା ମୋ ମାନେ ଏ ମନ୍ଦିରକୁ ଫୋନ୍ ଆଲାଉ ନାହିଁ। ଠିକ୍ ଅଛି, ତ ମୁଁ ଆପଣମାନେ ଦେଖିପାରୁନି। ତ ଆପଣ ଯେତେବେଳେ ମୟୂରଭଞ୍ଜ ଆସିବେନି, ଏ ମନ୍ଦିରକୁ ଥରେ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଆପଣ ଯଦି ୟୁଟ୍ୟୁବରେ ଖୋଜିବେ, ମାନେ ଏ ମନ୍ଦିର ଆପଣ ପାଇବେନି। ଠିକ୍ ଅଛି, ତ ଆପଣ ଥରେ ଆସନ୍ତୁ, ଏ ମନ୍ଦିର ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମୋ ନେକ୍ସଟ ପାର୍ଟ ଖିଚିଂ ମନ୍ଦିର ଆଣିବି। କେମିତି ଗଲୁ, କ'ଣ କଲୁ, କେମିତି ମଜାମସ୍ତି କଲୁ, ସବୁ ମୁଁ ଆପଣମାନେ ଦେଖିବି। ମୋ କହିବା ଲାଷ୍ଟ ମାନେ ଗୋଟେ କଥା କହିବି, ଏ ମନ୍ଦିର ଆପଣ ଥରେ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ପାର୍ଟରେ ମୁଁ ଖିଚିଂ ମନ୍ଦିର ଆପଣଙ୍କ ପାଇଁ ନିଶ୍ଚିନ୍ତ ଆଣିବି।